नमस्कार न्यूज रूम लाइव को स्वागत करुछि मु निवेदिता दशो बद्ध जदि कहबा राज्य रे सब बेले गोटी समस्या देखा जाउछि जे मंडी समस्या जे चासी रहिछंती किबळी भाबे सठिक टंग रे मंडी रे नै धान दे परिबे सेति पई राज्य सरकार टोकन रो व्यवस्था कले यार मते रे अनेक समय रे अभिजोग या आसुछि जे टोकन केते बेले लैप्स हो जाउछि केते बेले कटी चटनी विभिन्न समस्या रहिछि यार मते रे जेते बेले अदिनिया वर्षा आसुछि ताहा चासिंग को मुंडरे वर्तमान चोड़क पकाई जो अदिनिया वर्षा आसला अनेक फसल नष्ट होला तबे बड़ प्रश्न आसुची जे सठिक समय रे अर्थात एक निर्धारित समय मधे राज्य सरकार काही के समय सीमा धार्य करनांती आर मधे चासी टी धान नै सुरखुरे मंडी रे बिक्री करि पारिबो एवं निज कष्ट उपार्जित मूल्य पाई पारिबो तबे आमे विभिन्न समय रे देखि आसु जे पश्चिम ओडिसा रे विशेष करी मंडी समस्या देखा देता है अनेक समय रे विरोधी राजरास्ता कोलांती जे कोठी लकुना रह जाउची काही के सठिक समय रे राज्य सरकार धान किणु नहांती काही के एभली समस्या बारंबार देखा दौर विशेष करी नुआपड़ा कथा कहवा बलांगीर कथा कहवा कोरापुट कथा कहवा एमती कि तमाम जिलार चित्र सामना को आसुची कि भावे चाषी निजर झाड़बुआ धन पाईपनी सठिक उपार्जित मूल्य पाई आ विशेष कर अभियोग आसे विभिन्न समय जे मिलर्स एवं जोगाण अधिकारी मध्य मिली भगत पूरा कारबार चले जो चाषी को हंतसत होगा पड़ुछ चाषी दुर्दशा भोगुच्छे तबे बड़ प्रश्न जे राज्य सरकार जिते बड़े कहते चाषी हेले उन्नति सकल उन्नति और चाष को विशेषकर फोकस करेतु ओडिशा एक चाषी प्रधान राज्य एक कहुए जिते बड़े अधिकांश लोक चाष पर निर्भर करती और चाष पर निर्भर कर परिवार प्रतिपोषण करती से एक समय धान कथा जिते बड़े सामना को आसे जो किभली मंडी अव्यवस्थार चित्र सामना को आसूँ लगातार भाव आम लोकों सहित रही बारंबार से चित्र देखाई किभली मंडी रे धान हजार हजार बस्ता धान पड़ी रहे एवं केते बेले धान गजा मरी जाए केते बेले मूसा खाई दिए एवं केते बेले वर्षा रे भिजी बर चित्र मध्य आमे देखाई छु तबे ए चित्र मध्य समान भाबे चित्र कुचिंडा रो सामना को आसुची मालकानगिरी सामना को आसुची नुआपड़ा रो सामना को आसुची विभिन्न स्थान रो आम रिपोर्टर माने रहिबे आम सहित मालकानगिरी चित्रकोंडा रो आम प्रतिनिधि जगन्नाथ दोले आम सहित जोड़े और या सहित नुआपड़ा युधिष्ठिर पटेल जोड़े और सौम्यरंजन धल कुचिंडा प्रतिनिधि आम सहित जोड़ते एमती कि चाषी नेता आम सहित जोड़े सहित बाबद आलोचना करवा तेरे कुचिंडा जावा सौम्यरंजन धल आम प्रतिनिधि अच्छा से लगातार भाव आमको ग्राउंड जीरो चित्र देखाते कि अवस्था धान पड़ रही है चाषी जो धान गुड़िक रही कहीं सठिक समय सरकार किणुना जो चाषी को ना नसुविधार सम्मुखीन होगा पड़ी समय आपको जावाक चाहिए सब लगातार भाव आप चित्र देखाई आसमती हजार हजार धान बस्ता मंडी में पड़ रही है घर टे भी ना धान से कमी सुरक्षित रोटेपटे केन्द्र सरकार अर्थ दे मंडी व्यवस्था को किभली सुव्यवस्थित होान गुड़ को सुरक्षित भाव गच्छित रखा एमती चित्र सामना को आसी के मूसा खाई दिए के दीर्घ दिन धरी मंडी में धान पड़ रहा जो गजा मारी जाए एवं जो चित्र सामना को आसूची ये अदिनिया वर्षा होलें धान नष्ट हो तो बड़ प्रश्न आसूँ गोटे निर्धारित समय कम से कम राज्य सरकार धार्य करतु चाषी टीए सठिक ढंग से धान नेब एवं निज सठिक मूल्य पाई कुचिंडार चित्र कौन चाषी का अभियोग कौन आसूची कुचिंडार सौम्य कौन चाषी मैंने पाई ना कारण धान गुड़िक बिक्री कर पार ना जहाँफल मंडी में पड़ रही वर्षा वर्षा होगा जो अनेक धान क्षय क्षति हमारे आकलन खाली एति समस्या ना गत खरीफ ऋतु में जोपरी भाव में कुचिंडा उपखंड में चाषी को समस्या देखा था चाषी मैंने अनेक अभाव बिक्री शिकार होते धान गुड़िक नष्ट होता जहाँफल चाषी मैंने अनेक क्षति शिकार होते कि वर्तमान मुख्य समस्या है गत 10 तारीख रु कुचिंडा उपखंड में 11टा मंडी में आरंभ होता धान किणा प्रक्रिया आ कि दिन भितर मसे पूरी जीव किंतु एपर्त एमती चाषी अच्छा जे मानने गोटे धान बिक्री कर पार ना तमाम अभियोग रही है कुचिंडा अंचल में आम सागर कुचिंडा उपखंड वरिष्ठ चाषी मैंने अच्छा से आलोचना करवा सुरेन्द्र नायक अच्छा आज आप जन वरिष्ठ चाषी अंचल जनाशुना कौन कह बर्तमान मुख्य समस्या रही देखा रही कुचिंडा अंचल में चाषी बर्तमान टोकन पाइना धान आनी ना मंडी को कौन कह आने की देखो कुचिंडा उपखंड तीन चार एकर ब्लॉक रे अन्य वर्ष तुलन में यह वर्ष रबि धान बहुत मात्रा चाष होता अमल भी भल होता किंतु खराब पाग को देखु 11टी मंडी खोलवाटा सत किंतु एपर्यंत चाषी मानक ठीक समय टोकन दि जाए जोद्वारा चाषी हतोत्साह हो 13 टंका 12 टंका 13 टंका दर में धान बिक्री करईटा हूँ घोर दुखर परितापर विषय चाषी को सरकार अर्थनैतिक न्याय देवार संपूर्ण विफल होती गला खरीफ ऋतु एते टोकन व्यवस्था नहीं कि चाषी एत दुख पाइबा देखला पर भी सरकार आज चेतिले ना पुनरावृत्ति पुणी रवि मानने ऋतु सरकार जदि यहीपरी भाव में संवेदनशील नए
ଆଉ ଚାଷୀଙ୍କ ପ୍ରତି ଯଦି ଦରଦ ନ ରଖିବେ ତେବେ ଚାଷୀ ବଡ଼ ଦୁର୍ଭାଗ୍ୟ ବୋଲି କୁହାଯିବ। ଏହା ଚିନ୍ତାଜନକ ଏବଂ ଅନୁତାପର ବିଷୟ। ନିହାତି ଭାବରେ ଦୁର୍ଭାଗ୍ୟ ଅନୁତାପର ବିଷୟ। ମଧ୍ୟ ଚାଷୀ ବରିଷ୍ଠ ଚାଷୀ ମଧ୍ୟ ମତ ଦେଉଥିଲେ, କାରଣ ଯେଉଁଭଳି ଭାବରେ କୁଚିଣ୍ଡା ଅଞ୍ଚଳର ଲୋକମାନେ ଚାଷ କାମ କରି ନିର୍ଭର କରିକି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି, କିନ୍ତୁ ବର୍ତ୍ତମାନ ଟୋକନ ଟେନସନ ପାଇଁ ଚାଷୀମାନେ ଧାନ ବିକ୍ରି କରିଥାନ୍ତି। ଏପରି ମଧ୍ୟ ବିଭିନ୍ନ ସ୍ଥାନର ଚିତ୍ର ଦେଖିବାକୁ ମିଳିଛି। ଚାଷୀ ବାଧ୍ୟ ହୋଇ ଦଲାଲ ହାତରେ 13 ଟଙ୍କାରେ ବାଧ୍ୟ ହେଉଛନ୍ତି ଦଲାଲ ହାତରେ ଟେକିବା ପାଇଁ। ଆଉ ଏଥିପାଇଁ ଦାୟୀ କିଏ? କାହିଁକି ଏ ଚିତ୍ର ଲଗାତାର ଭାବେ ସାମ୍ନାକୁ ଆସୁଛି? ଏତେ ସବୁ ପରେ ବି କାହିଁକି ସରକାର ଏଥିପାଇଁ ଚିନ୍ତା ବ୍ୟକ୍ତ କରୁନାହାନ୍ତି, କୌଣସି ବ୍ୟବସ୍ଥା କରୁନାହାନ୍ତି ଏବଂ ସୁବ୍ୟବସ୍ଥିତ ଢଙ୍ଗରେ କେମିତି ଚାଷୀଟିଏ ଏହାକୁ ନେଇ ସଠିକ୍ ଢଙ୍ଗରେ ମଣ୍ଡିରେ ବିକ୍ରି କରିପାରିବ ଏନେଇ କାହିଁକି ସରକାର ବ୍ୟବସ୍ଥା କରୁନାହାନ୍ତି? ସୌମ୍ୟ, ଆପଣ ଚାଷୀଙ୍କ ସହିତ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆମେ ସେ ଚିତ୍ର ମଧ୍ୟ ଦେଖିବା, ପୁଣି ଥରେ ଲୋକଙ୍କ ରିଆକ୍ସନ ନେବା। କାହିଁକି ନା ଲୋକଙ୍କ ସମସ୍ୟା, ଆମେ ସବୁବେଳେ ଲୋକଙ୍କ ସମସ୍ୟା ଦେଖାଇଥାଉ ଯେ ଲୋକ କେମିତି ସୁରକ୍ଷିତ ଭାବରେ ନେଇ ଧାନ ବିକ୍ରି କରିପାରିବେ, ଆମେ ସବୁବେଳେ ଏହା ହିଁ ଆମର ଲକ୍ଷ୍ୟ ରହିଥାଏ, କିନ୍ତୁ ଲୋକଙ୍କ ଅଭିଯୋଗ ଆସେ ଯେ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି ଏବଂ ଯେତେ ସ୍ୱର ଉଠାଇଲେ ବି ଏହା କେଉଁଠି ନା କେଉଁଠି ଥମିବାର ନାଁ ନେଉନି। ସୌମ୍ୟ, ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ଯଦୁମଣି ପାଣିଗ୍ରାହୀ ଚାଷୀ ନେତା ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ପାଣିଗ୍ରାହୀ, ବଡ଼ କଥା ହେଉଛି ରାଜ୍ୟ ସରକାର କିଭଳି ଭାବେ ଚାଷୀମାନେ ମଣ୍ଡିରେ ନେଇ ଧାନ ବିକ୍ରି କରିବେ ସେଥିପାଇଁ ଟୋକନର ବ୍ୟବସ୍ଥା କଲେ, କିନ୍ତୁ ଦେଖିବାକୁ ମିଳୁଛି ବର୍ତ୍ତମାନ ଟୋକନ ଚାଷୀଙ୍କ ପାଇଁ କାଳ ହୋଇଛି। ଟୋକନ ବିଭିନ୍ନ ସମୟରେ ଲାପ୍ସ ହେଇଯାଉଛି, ବିଭିନ୍ନ ସମୟରେ ଯେଉଁ ଧାନର ନିର୍ଦ୍ଧାରିତ ମୂଲ୍ୟ ଯାହା ରହିଛି କେତେବେଳେ କଟନୀ ଛଟନୀର ଶିକାର ହେବାକୁ ପଡୁଛି ଚାଷୀକୁ, ଯେଉଁଥିପାଇଁ ବାଧ୍ୟ ହୋଇ ଚାଷୀ ଦଲାଲ ହାତରେ କମ୍ ଟଙ୍କାରେ ଧାନ ବିକ୍ରି କରିବାକୁ ଯାଉଛି। ଇଏ ସବୁ ପାଇଁ ଆପଣ ଦାୟୀ କାହାକୁ କରିବେ? ପ୍ରକୃତରେ ଲାକୁନା କେଉଁଠି ରହିଯାଉଛି? ମ୍ୟାଡମ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଚାଷୀ ଭାଇମାନଙ୍କର ଦୁର୍ଦ୍ଦଶାରେ ଆପଣମାନେ ମାନେ କିଛି କଭରେଜ କରୁଛନ୍ତି। ସବୁଠାରୁ ବଡ ଦୁଃଖର କଥା ଯେ ଚାଷୀ ଟୋକନକୁ ବିରୋଧ କରୁଛି, କାହିଁକି ସରକାର ଟୋକନ ବ୍ୟବସ୍ଥା ଜବରଦସ୍ତି ଚାଷୀଙ୍କ ଉପରେ ଲଗେଇ ଦେଉଛି। ଟୋକନ ବ୍ୟବସ୍ଥା ମିଲ୍ ମାଲିକ ଏବଂ ସରକାରର ଗୋଟେ ମଧୁଚନ୍ଦ୍ରିକାରେ ଡିଷ୍ଟ୍ରେସ ସେଲ୍ ପାଇଁ ବାଧ୍ୟ କରିବା ବ୍ୟବସ୍ଥା ହେଇଯାଇଛି। ଆଜି ଟୋକନ ଟୋକନ ଇସ୍ୟୁ ହଉଛି କେନ୍ଦ୍ରରେ ଭୁବନେଶ୍ୱରରେ, ଯୋଉ ବିଭାଗକୁ ଟୋକନ ଇସ୍ୟୁ ହଉଛି ସେ ବିଭାଗ ସହିତ ଯୋଉ ବିଭାଗ ଇସ୍ୟୁ କରୁଛି ତାର କୌଣସି ସମ୍ବନ୍ଧ ନାହିଁ। ଇଆଡ଼େ ଜିଲ୍ଲାରେ ଯିଏ ଟୋକନ ପାଉଛି ସେ ତାର ଧାନ ଜମିରେ ରେଡି ହେଲାଣି କି ନାହିଁ ତାର ଖବର ନାହିଁ ଯିଏ ଟୋକନ ଇସ୍ୟୁ କରୁଛି। ଗୋଟେ ସମନ୍ୱୟର ଘୋର ଅଭାବ ଅଛି ଏବଂ ଏ ଟୋକନ ବ୍ୟବସ୍ଥା ହିଁ ଚାଷୀର ଶୋଷଣ କଷଣ ଦୁର୍ନୀତିର କାରଣ ସାଜିଛି। ବାରମ୍ବାର କୁହାଯାଉଛି ଯେ ଟୋକନ ବ୍ୟବସ୍ଥାକୁ ହଟେଇ ଦିଆଯାଉ, କାହିଁକି ଚାଷୀ ଯାହା ଧାନ ଚାଷ କରୁଛି ସେଇ ଧାନକୁ ମାନେ ସରକାର କିଣିବା ପାଇଁ ବାଧ୍ୟ। ଆଜି ବ୍ୟବସ୍ଥା ଏମିତି ହେଇଛି ମ୍ୟାଡମ୍ ଯେ ମାନେ ଏଗ୍ରିକଲଚର ବିଭାଗ, ମୁଁ ମୋ ଜିଲ୍ଲା ନୂଆପଡ଼ା ଜିଲ୍ଲାର କଥା କହୁଛି, ଯେତିକି ଉତ୍ପାଦନ ହବ ବୋଲିକିରି ଟାର୍ଗେଟ ଦେଇଛି ତାଠାରୁ ଢେର କମ୍ ଧାନ କିଣିବା ପାଇଁ ଯୋଗାଣ ବିଭାଗ ଟାର୍ଗେଟ କରିଛି। ତ ବାକି ଧାନଟା ମିଲର୍ସ ଏକା କିଣିବ, ଗଲା ଖରିଫରେ ବି ଠିକ ସେମିତି ହେଲା। ନୂଆପଡ଼ା ଜିଲ୍ଲାରେ ଗଲା ଖରିଫରେ 30 ଲକ୍ଷ କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଇଥିଲା ଏବଂ ସରକାର କିଣିଲେ 16 ଲକ୍ଷ କ୍ୱିଣ୍ଟାଲ, ମାନେ 3,500 ଚାଷୀଙ୍କର ଟୋକନ ଲେଫ୍ଟ ହେଲା, ଚାଷୀଙ୍କ ପାଖରେ 2 ଲକ୍ଷ କ୍ୱିଣ୍ଟାଲ ଧାନ ରହିଗଲା। ମାସ ଯୋଗାଣରେ ସରକାର ଅସୁବିଧା କରୁଛନ୍ତି। ଇଆଡ଼େ ଟୋକନ ପହିଲା ମାସେକର ପାଇଁ ଥିଲା, ଆଜି 12 ଦିନ କରିଦିଆଯାଇଛି। 12 ଦିନ ଭିତରେ ମିଲର ମାନେ ଚାଷୀ ନେଇକି ମଣ୍ଡିରେ ଧାନ ପକଉଛନ୍ତି, କିନ୍ତୁ ମିଲର୍ସ ମାସର ଅଭାବରେ ମଣ୍ଡିକୁ ଯାଇକି ଧାନ ଉଠଉ ନାହିଁ ଏବଂ ସରକାରର ତ୍ରୁଟି ପାଇଁ, ଅଧିକାରୀ ମାନଙ୍କର ଅବହେଳା ପାଇଁ, ମାସ ଯୋଗାଣର ଅସୁବିଧା ପାଇଁ ଚାଷୀର ଟୋକନ ଲେଫ୍ଟ ହେଲା। ଚାଷୀ ପାଇଁ ଟୋକନ ଲେଫ୍ଟ ହେଇ ନାହିଁ, ସରକାରୀ ବ୍ୟବସ୍ଥା ପାଇଁ ଟୋକନ ଲେଫ୍ଟ ହେଲା, କିନ୍ତୁ ଦଣ୍ଡିତ ହଉଛି ଚାଷୀ। କଣ ପାଇଁ ବ୍ୟବସ୍ଥା କାହିଁକି ରହିବ? ଆମେ ମୂଳରୁ କହୁଛୁ ଯେ ଟୋକନ ବ୍ୟବସ୍ଥା ହଟାଅ, ନହେଲେ ଟୋକନ ବ୍ୟବସ୍ଥାର ସରଳୀକରଣ କର। ଅର୍ଥାତ୍ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଯେମିତି କହୁଥିଲେ ଯେ ରାଜଧାନୀରେ ଏସି ରୁମ୍ରେ ବସି ପୁରା ରିମୋଟ କଣ୍ଟ୍ରୋଲ କରାଯାଏ, କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଏକଥା ସରକାର ଅବଗତ ନାହାନ୍ତି, କିମ୍ବା କୌଣସି ବିଭାଗୀୟ ଅଧିକାରୀ କେବେ ଯାଇନାହାନ୍ତି, ମଣ୍ଡି ସମସ୍ୟା ଦେଖିନାହାନ୍ତି, ଚାଷୀଙ୍କ ସହିତ କୌଣସି ପ୍ରକାରେ ଆଲୋଚନା କରିନାହାନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଜାଣିଥିବେ ଲଗାତାର ଭାବେ ପ୍ରସଙ୍ଗକୁ ନେଇ ଚାଷୀମାନେ ରାସ୍ତା କୋହଲାନ୍ତି, ବିରୋଧୀ ଦଳ ମଧ୍ୟ ରାସ୍ତା କୋହଲାନ୍ତି, କିନ୍ତୁ ସରକାରଙ୍କ କାନରେ କ'ଣ ବାସ୍ତବିକ ଖବର ପହଞ୍ଚୁନି, ସରକାରଙ୍କ କଥା ଦେଖୁନାହାନ୍ତି, ପ୍ରକୃତରେ ତାଙ୍କ ଦାୟିତ୍ୱ କ'ଣ? ଖାଲି କ'ଣ ଏସି ରୁମ୍ରେ ବସି ଯୋଜନା ପ୍ରସ୍ତୁତ କରିଦେବା, ବ୍ୟବସ୍ଥା କରିଦେବା, କିନ୍ତୁ ବ୍ୟବସ୍ଥା ସଠିକ୍ ଢଙ୍ଗରେ ପରିଚାଳନା ହେଉଛି ନା ନାହିଁ, ଏ ଦାୟିତ୍ୱ କ'ଣ ସରକାରଙ୍କର ନୁହେଁ? ସରକାରଙ୍କ ଦାୟିତ୍ୱ ଅଛି, ସରକାର ସବୁ ଜାଣୁଛନ୍ତି, କିନ୍ତୁ ମତେ ଲାଗୁଛି
ସରକାରର ପାଖରେ ଆନ୍ତରିକତାର ଅଭାବ ଅଛି, ଇଚ୍ଛା ଶକ୍ତିର ଅଭାବ ଅଛି, ସରକାର ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଗୋଦାମ ନାହିଁ, ମିଲର୍ସର ଗୋଦାମ ଉପରେ ଡିପେଣ୍ଡେଣ୍ଟ ହେଉଛି, ଯେଉଁଥିପାଇଁ ମିଲର୍ସ ଚାଷୀକୁ ଶୋଷଣ କଲେ ମଧ୍ୟ ସରକାର ବାଧ୍ୟ ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ମ୍ୟାଡମ୍, ଯେ ଇଏ ଗୋଟିଏ ରେକେଟ୍ ଚାଲିଛି ଓଡ଼ିଶା ସାରା ଦୀର୍ଘ ଦିନରୁ। ଆପଣଙ୍କର ପ୍ୟାକ୍ସ ସଂସ୍ଥା ଏବଂ ମିଲର୍ସ ଏବଂ ଉଚ୍ଚସ୍ତରୀୟ ଅଧିକାରୀ ମାନଙ୍କର ଇଏ ପ୍ରତ୍ୟେକ ବର୍ଷ ଧାନ କିଣାରେ ଗୋଟେ ଶହ ଶହ କୋଟି ଟଙ୍କାର ଗୋଟେ ରେକେଟ୍ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପ୍ରତ୍ୟେକ ମଣ୍ଡିରେ 3 କିଲୋ 4 କିଲୋ 5 କିଲୋ 7 କିଲୋର ଧାନ କଟିନି ହେଉଛି। ଯଦି ଚାଷୀ ଏଫେକ୍ୟୁ ଷ୍ଟାଣ୍ଡାର୍ଡର ଧାନ ଦେଲା ନାହିଁ, ତାହେଲେ ପୁଣି ଏଫ୍ଟିଆଇ ଗୋଦାମ ମାନଙ୍କୁ ଏଫେକ୍ୟୁ ଷ୍ଟାଣ୍ଡାର୍ଡର ଚାଉଳ କେମିତିକି ମିଲର୍ସ ଯୋଗାଣ କରୁଛନ୍ତି? ଏଫେକ୍ୟୁ ନାଁରେ କାହିଁକି ଧାନ କଟିନି ଚଟନି ହେଉଛି? ବ୍ରେକ୍ ପରେ ନ୍ୟୁଜ୍ ରୁମ୍ ଲାଇଭ୍ କୁ ସ୍ୱାଗତ। ଯେମିତିକି ବ୍ରେକ୍ ପୂର୍ବରୁ ଆମ ସହିତ ଚାଷୀ ନେତା ଯୋଡ଼ି ହେଇଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଲଗାତାର ଭାବେ। ଆମ ସହିତ ଚାଷୀ ନେତା ଅଛନ୍ତି ଯଦୁମଣି ପାଣିଗ୍ରାହୀ, ତାଙ୍କ ସହିତ ତ ଆଲୋଚନା କରିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ତ ଅଛନ୍ତି, ଆମେ ଆଲୋଚନା କରିବା ଏ ପ୍ରସଙ୍ଗରେ, କିନ୍ତୁ ଆମେ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିନେବା। ସୌମ୍ୟରଞ୍ଜନ ଦଳ ଆମକୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖାଉଥିଲେ, ଆମ କୁଚିଣ୍ଡା ପ୍ରତିନିଧି ଏବଂ ରିଆକ୍ସନ୍ ମଧ୍ୟ ଜଣାଉଥିଲେ, ଯେଉଁମାନେ କି ବରିଷ୍ଠ ଚାଷୀ ଅଛନ୍ତି, ଯେଉଁମାନେ କି ଦୀର୍ଘଦିନ ଧରି ଚାଷ କରିଆସୁଛନ୍ତି ଏବଂ କ'ଣ ବାସ୍ତବିକ ଅବ୍ୟବସ୍ଥା ଆସୁଛି ସେ ସମ୍ପର୍କରେ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ସମାନ ଭାବେ ନୂଆପଡ଼ାର ସ୍ଥିତି କ'ଣ, ନୂଆପଡ଼ାରୁ କ'ଣ ଅଭିଯୋଗ ଆସୁଛି, ବାସ୍ତବିକ ଏଠାରେ ମଧ୍ୟ କ'ଣ ସେହି ସମାନ ସମସ୍ୟା, କାହିଁକି ଏଠାରେ ମଣ୍ଡି ଅବ୍ୟବସ୍ଥା ଦୂର ହେଉନି, ପ୍ରକୃତରେ ଏଥିପାଇଁ ଦାୟୀ କିଏ ଏବଂ କେବେ ସେମାନଙ୍କର ଧାନ ଉଠିବ, ଏ ସମ୍ପର୍କିତ ଆଲୋଚନା ପାଇଁ ସଦାସଙ୍କ ଆମ ସହ ଯୋଡ଼ିଉଛନ୍ତି ନୂଆପଡ଼ାରୁ ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ। ଯୁଧିଷ୍ଠିର, ପୂର୍ବରୁ ଆପଣ ଅନେକ ବାର ନୂଆପଡ଼ାର ଚିତ୍ର ଆମକୁ ଦେଖାଇଛନ୍ତି, ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ହଜାର ହଜାର ଧାନ ବସ୍ତା ଗଚ୍ଛିତ ହୋଇ ମଣ୍ଡିରେ ପଡ଼ି ରହିଥାଏ, କେତେବେଳେ ମୂଷା ଖାଇଯାଇଥାଏ, କେତେବେଳେ ଗଜା ମାରୁଛି ଧାନ। ଆଉ ଏବେ ଯେଉଁ ଲଗାଣ ବର୍ଷା, ଅଦିନିଆ ବର୍ଷା, ଏ ବର୍ଷା ଆସିବା ପରେ ବର୍ତ୍ତମାନ ଚାଷୀଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି, ନୂଆପଡ଼ାର ଚିତ୍ର କ'ଣ? ବିଶେଷ କରି ଯଦି ଆପଣଙ୍କ ପାଖରେ କୌଣସି ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ପ୍ରଥମେ ଶୁଣିବା। ଯୁଧିଷ୍ଠିର, ଦେଖନ୍ତୁ ନିବେଦିତା, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଅଛି ଏବଂ କରୋନାଠୁ ବଲି ଯାଇଛିଙ୍କର ଏଇ ଯେଉଁ ଦୁଃଖଟା, ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ବିଭିନ୍ନ ମଣ୍ଡିରେ, ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି, ତା ସହିତ ଅଦିନିଆ ବର୍ଷା ପାଇଁ କିଛି ମଣ୍ଡିରେ ଧାନ ଭିଜିଯିବାର ବି ଯାହା ଆମେ ଦେଖିବାକୁ ପାଉଛୁ। ତ ଏଠି ଗୋଟେ ପ୍ରମୁଖ ସମସ୍ୟା ରହୁଛି ନିବେଦିତା, ଯେ ମଣ୍ଡିରେ ଧାନ ପଡ଼ିବା ସତ୍ତ୍ୱେ ବି କାହିଁକି ମିଲର୍ସ ମାନେ ଆସୁନାହାନ୍ତି, କାହିଁକି ଠିକ୍ ସମୟରେ ଉଠିପାରୁନାହିଁ, ଯେହେତୁ ଚଳିତ ରବି ଫସଲରେ 12 ଦିନର ଟୋକନ ଅବଧି ଦିଆଯାଇଛି, ଆଉ ଯଦି 12 ଦିନ ମଧ୍ୟରେ ଯଦି ଧାନ ନ ଉଠିପାରିବ ତ ଟୋକନ ଲେପ୍ସ ହେବାର ସମ୍ଭାବନା ରହିଛି। ଆଉ ଗତ ଖରିଫ ଋତୁରେ ମଧ୍ୟ ସମାନ ଅବସ୍ଥା ଦେଖାଯାଇଥିଲା ନିବେଦିତା, ତ ଚଳିତ ବର୍ଷ ଚଳିତ ରବିରେ ମଧ୍ୟ ସମାନ ଅବସ୍ଥା ଦେଖାଯାଇଛି, ପୂର୍ଣ୍ଣାବୃତ୍ତି ଘଟିଛି। ଖରିଫ ଫସଲରେ ଯାହା ହେଇଥିଲା ତାକୁ ପ୍ରଶାସନ ସୁଧାର କରିନାହିଁ, ଯଥା ପୂର୍ବମ ତଥା ପରମ ଅବସ୍ଥାରେ ଅଛି। ବର୍ତ୍ତମାନ ମଧ୍ୟ ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଆମେ ଯଦି କହିପାରିବା, ଏଇ ଗତ କିଛି ଦିନ ତଳେ ଯେଉଁ ବର୍ଷା ହେଇଥିଲା, ବର୍ଷାରେ ଧାନ ଭିଜି ଗଜା ହେଇଯାଇଛି, ଗଜା ହେଇଥିବାର ମଧ୍ୟ ଆମେ ଖବର ଦେଖାଇଥିଲୁ, ଆଉ ଏବେ ମଧ୍ୟ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି। ତ ଏ ସମ୍ପର୍କରେ ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ତାଙ୍କର କଥା କହୁଥିଲେ, ସେ ଯାହା ମତ ଦେଇଥିଲେ ଯେ ଜିଲ୍ଲାରେ ବିଭିନ୍ନ ମଣ୍ଡିରୁ ଆମେ ଧାନ ପର୍ଯ୍ୟାୟକ୍ରମେ ଉଠାଉଛୁ, କିନ୍ତୁ ଯେହେତୁ ଗୋଟେ ମଣ୍ଡିରେ ହଜାରେ କ୍ୱିଣ୍ଟଲର ବ୍ୟବସ୍ଥା ଅଛି, ହଜାରେ କ୍ୱିଣ୍ଟଲରୁ ବେଶୀ ସେମାନେ ଉଠାଉନାହାନ୍ତି, ତ ଯେତେବେଳେ ଚାଷୀ ଆସିକି ତାଙ୍କ ଧାନ ମଣ୍ଡିରେ ପକାଇ ଦେଉଛି, ଅନଲିମିଟେଡ୍ ଧାନ ପଡ଼ୁଛି, ଯଦି 12 ଦିନ ମଧ୍ୟରେ ଧାନ ଯଦି ନ ଉଠିବ ଟୋକନ ଅବଧି ସରିବାର ସମ୍ଭାବନା ରହିଛି ନିବେଦିତା। ନିହାତି ଯୁଧିଷ୍ଠିର, ଆପଣ ଯେମିତି କହୁଥିଲେ ଯେ ଏଠାରେ ମଧ୍ୟ ସମାନ ସମସ୍ୟା, ଖରିଫ ଋତୁରେ ଯେଉଁ ସମସ୍ୟା ଦେଖାଦେଇଥିଲା ବର୍ତ୍ତମାନ ରବି ଋତୁ ଆରମ୍ଭ ହୋଇଗଲାଣି, ଆଉ ଏଭଳି ଏକ ସମୟରେ ମଧ୍ୟ ପୁଣି ସମାନ ଅବସ୍ଥା, ଅର୍ଥାତ୍ ସ୍ଥିତି ସୁଧୁରିବାର ନାଁ ଧରୁନି। ତେବେ ଯୁଧିଷ୍ଠିର, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଯେହେତୁ ଲଗାତାର ଭାବେ ଆମ ସହିତ ସୌମ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି, ଆମେ ପୁଣି ଥରେ ଚାଷୀଙ୍କ ପାଖକୁ ଫେରିବା, ବାସ୍ତବିକ ଚାଷୀ ଅଭିଯୋଗ କ'ଣ ଆଣୁଛନ୍ତି? ଯେମିତିକି ଯୁଧିଷ୍ଠିର କହୁଥିଲେ ଖରିଫ ଋତୁରେ ମଧ୍ୟ ଏହି ସମସ୍ୟା ଦେଖାଦେଇଥିଲା, ଆଉ ରବି ଋତୁରେ ମଧ୍ୟ ସମାନ ଅବ୍ୟବସ୍ଥା, ତେବେ ବାସ୍ତବିକ ଏଇ ଯେଉଁ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି ସୌମ୍ୟ, ଯେ ଏଥିପାଇଁ ଦାୟୀ କାହାକୁ କରାଯାଇପାରେ, ବିଶେଷ କରି ଲୋକ କ'ଣ ଅଭିଯୋଗ କରୁଛନ୍ତି? ସୌମ୍ୟ,
ଦେଖନ୍ତୁ ଯେତେବେଳେ ଚାଷୀଙ୍କ ସମସ୍ୟା ଆସେ ପ୍ରଶାସନ କିମ୍ବା ସରକାରୀ ଅଧିକାରୀମାନେ ପାଖକୁ ଯାଆନ୍ତିନି ଚାଷୀଙ୍କ ପାଖକୁ, କେବଳ କାଗଜ କଲମ ଯେଉଁ ରହିଛି ସେ କାଗଜ କଲମରେ ହିଁ ତାଙ୍କର କାର୍ଯ୍ୟ ସହିଥିବା ବେଳେ ବାସ୍ତବ ଚିତ୍ର ଭିନ୍ନ ଅଟେ। ଆମ ସେ ଚାଷୀ ଅଛନ୍ତି ବରିଷ୍ଠ ଚାଷୀ ଅଞ୍ଚଳରେ, ଆଜ୍ଞା କ'ଣ କହିବେ ଆପଣ, ଜଣେ ବରିଷ୍ଠ ଚାଷୀ ଅଞ୍ଚଳ ଜଣାଶୁଣା, କିନ୍ତୁ ବର୍ତ୍ତମାନ ଯେଉଁ ଚାଷୀଙ୍କ ସମସ୍ୟା ଦେଖାଦେଇଛି, ଚାଷୀଙ୍କ ସମସ୍ୟା ସରକାର କିମ୍ବା କାହା ପାଖରେ ଭୁଲ ହେଉଛି ଯାହାଫଳରେ ଆଜି ଚାଷୀ ମାନେ ବର୍ତ୍ତମାନ ଟୋକନ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ସୂଚନା ସର୍ଭିଜନର ଜଣେ ଚାଷୀ ଏବଂ ଆମର ସୂଚନା ସର୍ଭିଜନ ତିନିଟି ବ୍ଲକ ଅଛି, ସୁଚିନ୍ଦା, ଜମିନିକିଟା ଏବଂ ଦାମରା। ତିନିଟି ବ୍ଲକରେ ବର୍ତ୍ତମାନ ରବି ଟାଇମରେ ବେଶୀ କମ୍ ଆପଣଙ୍କର ଡାଲୁଆ ଚାଷ ହୋଇଛି। ଏଇ ଡାଲୁଆ ଚାଷରେ ଭଲ ଚାଷ ମଧ୍ୟ ଅମଳ ମଧ୍ୟ ହୋଇଛି, କିନ୍ତୁ ଟୋକନ ସିଷ୍ଟମ ପାଇଁ ଚାଷୀମାନେ ବହୁତ ଅସୁବିଧାର ଭୋଗ କରୁଛନ୍ତି। ବର୍ତ୍ତମାନ ଆଗ କ'ଣ ଥିଲା, ଆଗ ଲୋକାଲରେ ଟୋକନ ଦେଉଥିଲେ ସେଥିପାଇଁ ସୁବିଧାରେ କରୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଥିବାରୁ ଲୋକମାନେ ବହୁତ ଟୋକନ ପାଉନାହାନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଲୋକମାନେ ଜମି ଯଦି ଧାନ ବିକି ପାରୁନାହାନ୍ତି, 12 ଟଙ୍କା 13 ଟଙ୍କାରେ ମଧ୍ୟ ବିକୁଛନ୍ତି, ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜଟିଳ ହେବାର ଲାଗିଛି। କିନ୍ତୁ ଚାଷୀ ଦାବି କରୁଛି ଯେ ପୁଣି ଥରେ ଯୋଉ ଆଗରୁ ଟୋକନ ଇସ୍ୟୁ ହଉଥିଲା ସେଇ ଟୋକନ କୁ ଲୋକାଲ ସ୍ଥାନୀୟ ଯୋଉ ପ୍ରଶାସନ ଟୋକନ ଇସ୍ୟୁ କରନ୍ତୁ, ଏବଂ ଯେଉଁଭଳି ଭାବରେ ଯୋଉ ଆକଳନ କରାଯାଇଛି ଚାଷୀଙ୍କ ଧାନ ସୁରୁଖୁରୁରେ କିପରି ଭାବରେ ବିକ୍ରି ହଉ ସେ ଦିଗରେ ତତ୍ପର ଦେଖାଇବା ପାଇଁ ଚାଷୀମାନେ ଦାବି କରିଥିଲା ବେଳେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଟୋକନ ସମସ୍ୟା ଲାଗି ରହିଛି, ଚାଷୀମାନେ ଧାନ ବିକ୍ରି କରିମାନେ ଦଲାଲର ଶିକାର ହେଉଛି ଧାନଗୁଡ଼ିକ ଚାଷୀମାନେ 18 ଟଙ୍କାରେ ବିକିବା କଥା, ସେ ଧାନଗୁଡ଼ିକ ବର୍ତ୍ତମାନ 12-13 ଟଙ୍କାରେ ଚାଷୀମାନେ ବିକିବା ଆରମ୍ଭ କରିଦେଲେଣି। ଯେଉଁ ଆଉ ଯଦି କିଛି ଦିନ ଭିତରେ ଚାଷୀଙ୍କ ଧାନ ବିକ୍ରି ନ ହୁଏ ତାହେଲେ ବର୍ଷା ପାଇଥିବା ଧାନଗୁଡ଼ିକ ସବୁ ଗଜା ହେଇକି ସୌମ୍ୟ ପ୍ରାକ୍ ମୌସୁମୀ ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଜାଣିଛନ୍ତି ପାଣିପାଗ ବିଷୟ ମଧ୍ୟ ଏକଥା କହିସାରିଲେଣି, ତେବେ ଆଗକୁ ବର୍ଷା ଦିନ ଆସୁଛି, ଯଦି ଏହାରି ମଧ୍ୟରେ ଖୁବ୍ ଠିକ୍ ସମୟରେ ଯଦି ଧାନ ନ ଉଠାଯାଏ ସ୍ଥିତି ଆହୁରି ସାଙ୍ଘାତିକ ହେବ, ଚାଷୀଙ୍କୁ ଆହୁରି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ। ସୌମ୍ୟ ଲଗାତାର ଭାବେ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି, ଚାଷୀଙ୍କ ରିଆକ୍ସନ୍ ଶୁଣାଉଛନ୍ତି। ସୌମ୍ୟ ଆମ ସହିତ ଚାଷୀ ନେତା ମଧ୍ୟ ଅଛନ୍ତି, ପୁଣି ଥରେ ତାଙ୍କ ପାଖକୁ ଯିବା ଏବଂ ସେ ବାସ୍ତବିକ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖୁଥିଲେ, ଲୋକଙ୍କ ସମସ୍ୟା ମଧ୍ୟ ଶୁଣୁଥିଲେ, ଯେଉଁ ଲୋକ ସିଧାସଳଖ କହୁଛନ୍ତି ଯେହେତୁ ଯେଉଁ ମିଲର୍ସ ମାନେ ରହିଛନ୍ତି ତାଙ୍କର ଯେଉଁ ମନମାନି ଯୋଗୁଁ ବର୍ତ୍ତମାନ ଦଲାଲ ହାତରେ ଟେକିଦେବା ପାଇଁ ଚାଷୀ ବାଧ୍ୟ ହେଉଛନ୍ତି, ବାସ୍ତବିକ ଆପଣ ଚାଷୀ ନେତା ହିସାବରେ କ'ଣ ସ୍ୱର ଉଠାଇବାକୁ ଚାହିଁବେ ଏବଂ ପ୍ରଶାସନ ଠାରୁ ରାଜ୍ୟ ସରକାରଙ୍କ ଠାରୁ ଆପଣ କ'ଣ ଆଶା ରଖୁଛନ୍ତି, କ'ଣ ଦାବି କରିବାକୁ ଚାହିଁବେ? ତୁରନ୍ତ ଟୋକନ ବ୍ୟବସ୍ଥାକୁ ସରକାର ପ୍ରତ୍ୟାହାର କରନ୍ତୁ। ମାନେ ଆଶ୍ଚର୍ଯ୍ୟର କଥା, ଶାସନରେ ପ୍ରଶାସନରେ ବିଭିନ୍ନ ସଂଗଠନରେ କ୍ଷମତାକୁ ବିକେନ୍ଦ୍ରୀକରଣ କରାହଉଛି, ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ ଡିସେଣ୍ଟ୍ରାଲାଇଜେସନ କରାହଉଛି, କିନ୍ତୁ ଇଏ ଆଶ୍ଚର୍ଯ୍ୟର କଥା, ଏକବିଂଶ ଶତାବ୍ଦୀରେ ଡିଜିଟାଲ ଯୁଗରେ ଇଏ ଟୋକନ ସିଷ୍ଟମକୁ କାହିଁକି ନେଇକିରି ଭୁବନେଶ୍ୱରରେ ସେଣ୍ଟ୍ରାଲାଇଜ୍ କରିଛି ସରକାର, ଏ ବିଲକୁଲ ବୁଝା ପଡ଼ୁନାହିଁ। ଇଏ ଡିସେଣ୍ଟ୍ରାଲାଇଜ୍ ହେବା କଥା, ଡିସେଣ୍ଟ୍ରାଲାଇଜ୍ ଥିଲା, ଯଦି ଡିସେଣ୍ଟ୍ରାଲାଇଜେସନରେ କୌଣସି ପ୍ରକାର ଦୋଷ ତ୍ରୁଟି ଥିଲା ତାର ସଂଶୋଧନ କରାଯାଇପାରିଥାନ୍ତା, କିନ୍ତୁ ମାର ମାର ଭଣ୍ଡିଆରେ ଏକ ମାର ଭଳିଆ ଇଏ ଡିସେଣ୍ଟ୍ରାଲାଇଜେସନର ବ୍ୟବସ୍ଥାରେ ତ୍ରୁଟି ଅଛି କହିକି ତାକୁ ସେଣ୍ଟ୍ରାଲାଇଜ୍ କରିବା ଦ୍ୱାରା ଆଜି ସବୁ ଅବ୍ୟବସ୍ଥାର କାରଣ ସାଜିଛି। ଆଜି ଇଏ ଯୋଉ ଟୋକନ ବ୍ୟବସ୍ଥା ବର୍ତ୍ତମାନ ସରକାର ଲାଗୁ କରିଛନ୍ତି, ଇଏ ଏତାର ଦ୍ୱାରା ଗୋଟେ ଡିଷ୍ଟ୍ରେସ୍ ସେଲ୍ ପାଇଁ ଇଏ ଟୋକନଟା ଗୋଟେ ପାସପୋର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଟୋକନ ଯିଏ ପାଉଛି ସେ ଆଣିକିରି ମଣ୍ଡିରେ ଜଗିଛି, ମାସ ଅଭାବରେ ସେ ଯେଉଁ ସମୟରେ ଧାନ ବିକ୍ରି ହେଇନପାରିଲା ଯେଉଁଥିପାଇଁ ଚାଷୀ ଦାୟୀ ନୁହେଁ ସେଥିପାଇଁ ତାକୁ ଦଣ୍ଡିତ କଲା ଭଳିଆ ଟୋକନକୁ ଲେପ୍ସ କରାହଉଛି। ଇଏ ସରକାର କାହିଁ ନା କାହିଁ, ମୁଁ ତ ଭାବୁଛି ସରକାର ପାଖରେ କ'ଣ ପଇସା ନାହିଁ କି ଧାନ କିଣିବା ପାଇଁ, କିମ୍ବା ଧାନ କିଣାକୁ ନିରୁତ୍ସାହିତ କରିବା ପାଇଁ ଡିସକରେଜ କଲା ଭଳିଆ ବ୍ୟବସ୍ଥା କାହିଁକି ସରକାର କରୁଛନ୍ତି? ସରକାର ଜାଣିବା କଥା ଯେ ଧାନ ଓଡ଼ିଶାରେ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଚାଷୀଙ୍କର ପ୍ରମୁଖ ଚାଷ ପ୍ରମୁଖ ଆୟର ସ୍ରୋତ। ଧାନ ଗୋଟେ ଥର ଯଦି ଫସଲ ତାର ନଷ୍ଟ ହେଇଗଲା କିମ୍ବା ଠିକ ଦାମରେ ବିକି ନ ପାରିଲା ତାହେଲେ ଚାଷୀ
आर्थिक क्षति बहुत सोउची बहुत केन चासी आत्महत्या को सुजुक्त पाडीग्राही आपण जेमते कहथले जे चासी ही सबुबळे बळी पडुचे जो बिलर्स आ जोगण विभाग अधिकारी को मध्ये मिलीभगत रे आपण एया दाबी करचंती जे टोकन सिस्टम कम से कम बंद करा जाऊ आ जदी टोकन व्यवस्था करा जाय छ को किबळे भाबे सटीक रूपे परिचालना करा जइबो एतिपति सरकार अवगत रहतु एबो सचेतन रहतु तबे सुजुक्त पाडीग्राही आपण जेमते कहथले जो चासी माने रहिछंती जो माने विशेष करी धान चास करुछंती जदी एमते बारंबार घटे काई कि ना हम प्रतिनिधि कहथले खरीफ ऋतुरे मध्ये समाज स्थिति देखिबा को मिलथला जे तबे रबी ऋतु आरंभ होलाडी एठी मध्ये समाज स्थिति जदी एमते लगातार भाबे घटे तबे जो माने विशेष करी धान चास करुछंती से माने निरुष्टायित हेबेनी कि चास करबा को जो माने वर्ण बळौछंती से माने चास करिबे कि एमते किछ चित्र आगु को सामना को आसी पारे मध्ये मैडम एमिति परिस्थिति अछि जदी चासी को कोनोसी विकल्प रोजगार रो धन्ना मिलिबो तहले चास छाडी देबे चासी एते वितस्पृह होइ गेलेनी नियंती चाषीर अवस्था आज एत संगीन ता जमीन चाष करुवा लेबर ठारू भी चाषी आय कमी गलानी ये सब दुर्भाग्यपूर्ण कथा अच्छी आश्चर्य कथा आम जिला प्रशासन सांगे विभिन्न समय आंदोलन करुचु आलोचना करुचु विभिन्न अधिकारी मान सांगे एआरसीएस टीआरसी सांगे टीएसओ सांगे जिलापाल सांगे से मैंने भी व्यवस्था को इनडायरेक्टली अप्रत्यक्ष भाव में स्वीकार करुछंते माने बहुत असुविधा होती किंतु सरकार देसा व्यवस्था से माने काम करिया पय बाध्य होती चाती को से माने सहायता करिया पय चेष्टा करि मध्ये करि पारनांति केते क्षेत्र रे टीएसओ एवं एआरसीएस माने मिल मालिक सहित मिसिकरि चाती को सुशासन करबार सहायक होचंती एणु ये टोकन व्यवस्था को जिते शीघ्र होती सरकार प्रत्याहर करंतु एवं आ गोटे कथा मु एठी कहिबि जे सरकार आमर नुआपड़ा जिले रे कम से कम 8-9 हजार डीप बोरवेल खोलाई निहाती जे टोकन व्यवस्था को राज्य सरकार तुरंत प्रत्याहर करंतु जदि व्यवस्था करुछंती केवल भाबे व्यवस्था सठिक रूपे परिचालित हेबो एथिपई दायित्ववान हुवंतु जहाँ सरकार को दायित्व एवं कर्तव्य मध्य तेज बहुत बहुत धन्यवाद जोड़े भी आम सहित जर्जुमणी पाणिग्राही चाषी नेता जोड़ी थे और यह प्रसंग आलोचना करते सहित युधिष्ठिर पटेल आम सहित नुआपड़ जोड़ी थे आम प्रतिनिधि या सहित कुचिंडार आम प्रतिनिधि सौम्यरंजन दल मध्य जोड़ी थे समस्त को धन्यवाद जोड़े तेज समय सर न्यूज रूम लाइव को रखुचु नमस्कार।